ତନ୍ଦୁରୀ ପମ୍ପ୍ରେଟ୍ ଆମେ ରେଷ୍ଟୁରାଣ୍ଟରେ ଷ୍ଟାର୍ଟର୍ ଭାବରେ ଖାଇଥାଉ। ଆଜି ଆସନ୍ତୁ ଖୁବ୍ ସହଜରେ ଏଇଟା ଘରେ ବନେଇବା। ଗ୍ୟାସ୍ ଓ ମାଇକ୍ରୋଭେନ୍ ଦୁଇଟାରେ ବନେଇକି ମୁଁ ଦେଖେଇବି। ହ୍ୟାଲୋ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ କୁକିଂ ଟେଲ୍ସ ୱିଥ୍ ରଞ୍ଜିତା। ରେସିପିଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ, ତାହେଲେ ଆସନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ରେସିପିଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ମୁଁ ଏଠି 600 ଗ୍ରାମର ଦୁଇଟା ପମ୍ପ୍ରେଟ୍ ଭଲ ଭାବରେ ସଫା କରିକି ଧୋଇକି ନେଇଛି। ତାକୁ ଏବେ ପେପର୍ ଟାୱେଲରେ ପୋଛିକି ଟିକେ ଡ୍ରାଏ କରିନେବା। ଫାଳେ ଲେମ୍ବୁର ରସ ଓ 1/2 ଟିସ୍ପୁନ୍ ଲୁଣ ଦେଇକି ତାର ଫାଷ୍ଟ ମ୍ୟାରିନେସନ୍ଟା କରିବା। ଏମିତି କଲେ ମାଛର ଯେଉଁ ସ୍ମେଲ୍ଟା ସେଇଟା ଚାଲିଯିବ। ଏଇଟା ହାତରେ ଏମିତି ଆମେ ଭଲ ଭାବରେ ଟିକେ ମିଶେଇଦେବା। ମୁଁ ଏମିତି କଟ୍ ଦେଇଦେଇଛି, ହେଲେ କି ମ୍ୟାରିନେସନ୍ଟା ତା ଭିତରେ ଭଲ ଭାବରେ ଯିବ। ଆଉ ତାକୁ 10 ମିନିଟ୍ ପାଇଁ ସାଇଡ଼୍ କରିଦେଇକି ଆମେ ଏବେ ସେକେଣ୍ଡ ମ୍ୟାରିନେସନ୍ର ପ୍ରିପାରେସନ୍ କରିବା। ମୁଁ ଏଠି 2 ଟେବୁଲ୍ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ନେବି। ସେଥିରେ 2 ଟିସ୍ପୁନ୍ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଡ଼୍ କରିବା। ଏଇଟା ମୁଁ କଲର୍ ପାଇଁ ଆଡ଼୍ କରୁଛି, କାରଣ ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରିବିନି। ଆପଣ ଯଦି ଫୁଡ଼୍ କଲର୍ ୟୁଜ୍ କରିବେ ଅଳ୍ପ ଟିକେ ନେଇପାରିବେ। ଏଠି 1/2 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1/2 କପ୍ ହଙ୍କଡ଼। ଯଦି ହଙ୍କଡ଼ ନଥିବ ଆପଣ ଦହିରୁ ଟିକେ ପାଣି ଡ୍ରେନ୍ କରିକି ତାପରେ ନେବେ। 2 ଟେବୁଲ୍ସ୍ପୁନ୍ ଡ୍ରାଏ ରୋଷ୍ଟେଡ୍ ବେସନ, ଏଇଟା ମାଛ ଦେହରେ ମସଲାଟା କୋଟିଂ କରିବାରେ ହେଲ୍ପ କରିବ। 1 ଟେବୁଲ୍ସ୍ପୁନ୍ ଜିଞ୍ଜର୍ ଗାର୍ଲିକ୍ ପେଷ୍ଟ, ଆମେ ମାଛରେ ଲୁଣ ଦେଇଥିଲେ ଆଉ ବ୍ଲାକ୍ ସଲ୍ଟ ବି ୟୁଜ୍ କରିବା, ତେଣୁ ଏଠି ଅଳ୍ପ ଟିକେ ଲୁଣ ଦେବା। ମୁଁ ଏଠି 1/2 ଟିସ୍ପୁନ୍ ଲୁଣ ନେଇଛି। 2 ଟିସ୍ପୁନ୍ ଟିକା ମସଲା, 1/2 ଟିସ୍ପୁନ୍ ଚାଟ୍ ମସଲା, 1/2 ଟିସ୍ପୁନ୍ ବ୍ଲାକ୍ ସଲ୍ଟ, 1/2 ଟିସ୍ପୁନ୍ ବ୍ଲାକ୍ ପେପର୍ ପାଉଡର୍, 1/2 ଟିସ୍ପୁନ୍ କସୁରୀ ମେଥି। କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିକି ପାଉଡର୍ କରିକି ନେଲେ ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ, ଆମେ ଏଠି ଏମିତି ନେବା। 1/2 ଟିସ୍ପୁନ୍ ଜୁଆଣି, ଜୁଆଣିଟା ଅପ୍ସନାଲ୍, ଆପଣ ଚାହିଁଲେ ଦେବେ ନହେଲେ ବି ଆଭଏଡ୍ କରିପାରିବେ, କିନ୍ତୁ ଏଇଟା ବହୁତ ଟେଷ୍ଟ ବଢ଼େଇ ଦେଇଥାଏ। ଏଗୁଡ଼ା ସବୁ ଆମେ ଟିକେ ଭଲ ଭାବରେ ମିଶେଇ ଦେବା। ଏବେ ପମ୍ପ୍ରେଟ୍କୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେବା। ସେ କଟ୍ ଭିତରେ ଆମେ ଏମିତି ମସଲାକୁ ଦେଇଦେବା। କି ବଢ଼ିଆ ମ୍ୟାରିନେଟ୍ ହେଇଗଲା। ଆମେ ଏବେ ଆର ପମ୍ପ୍ରେଟ୍ଟା ବି ଏମିତି କରିନେବା। ଆମେ ଏବେ ଏଇଟାକୁ 6 ଘଣ୍ଟା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତାହେଲେ କମ୍ସେ କମ୍ 2 ଘଣ୍ଟା ପାଇଁ ଛାଡ଼ିଦେବେ। ଏବେ ଗୋଟେ ଗ୍ରିଲ୍ ପ୍ୟାନ୍ରେ 1 ଟେବୁଲ୍ସ୍ପୁନ୍ ବଟର୍ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପ୍ୟାନ୍ ଭଲ ଭାବରେ ଗରମ ହୋଇଗଲେ ଆମେ ସେଥିରେ ଗୋଟେ ପମ୍ପ୍ରେଟ୍ ଦେଇଦେବା। ଏମିତି ଆୱାଜ୍ ଆସିଲେ ଆପଣ ଜାଣିବେ ଯେ ଆମର ତାୱାଟା ଭଲ ଭାବରେ ଗରମ ହୋଇଛି। 2 ମିନିଟ୍ ପରେ ଆମେ ତାକୁ ଓଲଟେଇବା। ଏବେ ଆମେ ମାଇକ୍ରୋୱେଭ୍ ପାଇଁ ରେଡି କରିବା। ଯଦି ରୋଟାସରୀ ମାଇକ୍ରୋୱେଭ୍ ଥିବ ତ ଏମିତି ସ୍କ୍ୱେର୍ ରଡ଼୍ରେ ପମ୍ପ୍ରେଟ୍କୁ ଲଗେଇବେ, ନହେଲେ ଗ୍ରିଲ୍ ରାକ୍ରେ ରଖିକି ଗ୍ରିଲ୍ କରିପାରିବେ। ଆମେ ତା ଉପରେ ଆଉ ଟିକେ ଏମିତି ମସଲା ଦେଇଦେବା। ମାଇକ୍ରୋୱେଭ୍ ଓଭେନ୍କୁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେବା। ଗୋଟେ ଟିସୁ ପେପର୍ରେ ରଡ଼୍କୁ ଟିକେ ପୋଛି ନେବା। ପମ୍ପ୍ରେଟ୍କୁ ମାଇକ୍ରୋ ଓଭେନ୍ରେ ଦେଇକି କନଭେକ୍ସନ୍ ଓ ଟର୍ନ ଗ୍ରିଲ୍ରେ 30 ମିନିଟ୍ ପାଇଁ ଛାଡ଼ିଦେବା।
30 मिनिट पर मु 5 मिनिट पई बारबेक्यू रे देखि बार करनबा। पंपलेट बढ़िया कलर आसी आ फ्लेवर भी बहुत बढ़िया आसुच्ची। आम तापर टे बटर ब्रश कर नबा। फर्स्ट पैन बाला पंपलेट आउ एटा जो माइक्रोवेव रे हेतला सेटा सर्व करिबा। टिके चाट मसला ओ लेंबू रस दे दबा। रेडी हे गला आमर सुपर डेलीशियस तंदूरी पंपलेट। जदि रेसीपीटा आपनको भल लागिला ताले वीडियो टिकु लाइक करंतु, फ्रेंड्स ओ रिलेटिव्स को सहित शेयर करंतु, जे माने मो चैनल नुआ सब्सक्राइब करंतु, पाखरे थिबा बेल आइकन रो ऑल ऑप्शन रे क्लिक करंतु, हेले कि मोर सब नुआ वीडियो रो नोटिफिकेशन प्रथमे आपनको पाखु जिवो। ताहले देखा हबो नेक्स्ट गुटे नुआ वीडियो रे। नमस्कार।